ପୁଅ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକାଠି ଦେଖି ଖୁସିରେ ନୂଆ ଆବାସ ପାଇଥିବା ପରିବାର ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମା ବାପା ଓ ସ୍ତ୍ରୀ। ନରେନ୍ଦ୍ର ମୋଦି 74ତମ ଜନ୍ମଦିନ ଅବସରରେ ଭୁବନେଶ୍ୱରର କିଛି ହିତାଧିକାରୀଙ୍କୁ ଆବାସ ଘରର ଚାବି ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀ ଗୁଡ଼ା ଅନ୍ତର୍ଗତ କୋଲାର ପଞ୍ଚାୟତର ଟାପାଯୋଡ଼ି ଗ୍ରାମର ଭିନ୍ନକ୍ଷମ ବିଶ୍ୱନାଥ ପ୍ରଧାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ର ଚାବି ପ୍ରଦାନ କରାଯାଇଥିଲା। ସେହି ମୁହୂର୍ତ୍ତର ଦୃଶ୍ୟକୁ ମୋବାଇଲରେ ଦେଖି ଖୁସି ପ୍ରକଟ କରିଛନ୍ତି ବିଶ୍ୱନାଥଙ୍କ ପରିବାର। ମୋର ସ୍ୱାମୀ ଗଲା ଆଜି ଭୁବନେଶ୍ୱର ମୋଦି ସରକାର ଡାକଲାକେ ଆଉ ଘର ଦେଲା ବେଶୀ ଖୁସି ଲାଗିଲାନି। ଆରେ ଆଜି କେମିତି ଡାକ୍ତର ଚାବି ଘର ଦେଲା ଆରି ଆଗତ ରହିଲୁ ବେଶୀ କଷ୍ଟ ରହିଲୁ ଗୋଟେ ଖୁରିଆରେ ବେଶୀ ପାଣି କରିଦେଲା ଆଉ ବେଶୀ ଖୁସି ଲାଗିଲା। ସେ ଭୁବନେଶ୍ୱର ଆଜ୍ଞା ମୋଦି ଆଜ୍ଞା କାଇସି ବୋଇଲା ସେ ଗଲା ଆମେ ସେଟା ଧରି କେମିତି କଷ୍ଟ ମଷ୍ଟରେ ଯାଇଛି ବୋଲି ଚିନ୍ତା କରତେ ରହିଲୁ। ଏବେ ମୋଦି ଆଜ୍ଞା ଡାକିକରି ତାହା ଚାବି ଦେଲା ଘର ଚାବି ଘର ଗୋଟେ ଦେଲା କଷ୍ଟ ମଷ୍ଟ ଆମର ଦୁଃଖ ଖାଇକି କଣ କେମିତି ଗଲା ବି କହିଲୁ ବାବୁ। ମୋର ପୁଅ ବିଶ୍ୱନାଥ ମୋଦି ଆଜ୍ଞା ସରକାର ଭୁବନେଶ୍ୱର ଡାକିଲା ଅଛି ବୋଲି ଆମେ ଭାବିନଥିଲୁ ଆଗେ ରହିଲୁ। ସେ ଦୟାକରି ଏବେ ଘର ଗୋଟେ ଦେଲା ଅଛି ଆଗେ ରହିଲୁ ଏମିତି ଗୋଟେ କୁଡ଼ିଆରେ ରହିଲୁ ପାଣି ପବନ ଆଇଲେ ସେ କୁଡ଼ିଆ ବି ଉଡ଼ାଇ ଧରି ଯାଇଥିଲା। ଏବେ ଘର ଗୋଟେ ଦେଲା ଅଛି ଏମିତି କରି ଘରେ ପକାଇବା ଚାବି ଦେଲା ଅଛି ଏବେ ବହୁତ ଖୁସି ଅଛୁ।